ପ୍ରଥମେ କବାଟ କାଟି ଘରେ ପଶିଲା ଚୋର, ଆଉ ତାପରେ ପୋଛି ନେଇଗଲା ଦାମୀ ଜିନିଷ। ଆଉ ଘରୁ ଗୋଡ଼ କାଢ଼ିଲା ପରେ ଦେଖିଲା ଏମିତି କିଛି, ଯାହାକୁ ଦେଖି ନେଇଥିବା ସବୁ ଜିନିଷ ଦେଇ ଚିଠି ମାଧ୍ୟମରେ ମାଗିଲା କ୍ଷମା। ଆଉ ଏମିତି କିଛି କହିଲା ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଘର ଉପରେ ନଜର ରଖୁଥିଲା ଦୁର୍ବୃତ୍ତ, ଆଉ ଘରେ କେହି ନଥିବା ସମୟରେ ସୁଯୋଗ ପାଇ ରାତି ଅଧିଆ ଦେଖି ଘରେ ପଶିଲା। ଚତୁରତା ସହିତ ମୂଲ୍ୟବାନ ସାମଗ୍ରୀ ଚୋରି କରି ନେବା ପରେ ଆନନ୍ଦରେ ଘରକୁ ଗଲା, ଆଉ ବସି ତା ପରଦିନ କେମିତି ଚୋରି କରିବ ଭାବୁଥିଲେ। କିନ୍ତୁ ସେ ବି ଜାଣିନଥିଲା ତା ଜୀବନର ଚୋରି କରିବା ଶେଷ ଦିନ ହୋଇଯିବ ବୋଲି। ଚୋରି ତ କରୁଥିଲା, ହେଲେ ସେଇ ଘର ଭିତରେ ଏମିତି କିଛି ଦେଖିଲା ଯାହାକୁ ଦେଖିଲା ପରେ ଚୋରଟି ଏକାଥରେ ସବୁ ସାମାନ ଫେରାଇ କ୍ଷମା ମାଗିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାର ନେରାଲରେ। ପୋଲିସ କହିବା ଅନୁସାରେ ଗୋଟେ ଚୋର ଏକ ନାମୀ ଦାମୀ ମରାଠୀ ଲେଖକଙ୍କ ଘରେ କେହି ନଥିବା ସମୟରେ ପଶି ଚୋରି କରୁଥିଲା, କିନ୍ତୁ ହଠାତ୍ ସେ ଏମିତି କିଛି ଦେଖିଲା ଯେ ଏକାଥରେ ସବୁ ସାମାନକୁ ଦେଇ କ୍ଷମା ପ୍ରାର୍ଥନା କରିଛି। ଚୋରଟିଏ ଚୋରି କରି ସାମାନ ନେଲାବେଳେ ଏକ କବିଙ୍କ କାନ୍ଥରେ ଲାଗିଥିବା ଫଟୋକୁ ଦେଖି ଏହିପରି ପଦକ୍ଷେପ ନେଇଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆଉ ସେ କବି ଜଣକ ହେଲେ ପ୍ରସିଦ୍ଧ ମରାଠୀ ଲେଖକ ନାରାୟଣ ସୁବ୍ରେ। ସୂଚନା ଅନୁସାରେ 16 ଅଗଷ୍ଟ 2010 84 ବର୍ଷ ବୟସରେ ଲେଖକ ସୁବ୍ରେଙ୍କର ଦେହାନ୍ତ ହୋଇଥିଲା। ବର୍ତ୍ତମାନ ତାଙ୍କ ଘରେ ତାଙ୍କ ଝିଅ ସୁଜତା ଏବଂ ସ୍ୱାମୀ ଗଣେଶ ଓ ତାଙ୍କ ପୁଅ ରହୁଛନ୍ତି, କିନ୍ତୁ ସେମାନେ 10 ଦିନ ପାଇଁ ପାଲଘର ଜିଲ୍ଲାର ବିରାରକୁ ଯାଇଥିଲେ। ଏହି ସମୟରେ ଜଣେ ଚୋର ଲୁଟ୍ ଉଦ୍ଦେଶ୍ୟରେ ତାଙ୍କ ଘରକୁ ପ୍ରବେଶ କରିଥିଲା। ପ୍ରଥମ ଦିନ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି କରିବା ପରେ ପରଦିନ ପୁଣି ଚୋରି ଉଦ୍ଦେଶ୍ୟରେ ସ୍ୱର୍ଗତ ନାରାୟଣ ସୁବ୍ରେଙ୍କ ଘରକୁ ଯାଇଥିଲେ, କିନ୍ତୁ ସେଠାରେ ଏକ କୋଠରୀରେ ନାରାୟଣ ସୁବ୍ରେଙ୍କ ଫଟୋ ଏବଂ କିଛି ସ୍ମାରକପତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଯିବା ସହ କାହିଁକି ଚୋରି କରିଲେ ଭାବି ଖୁବ୍ ଅନୁତାପ କରିଥିଲେ। ଶେଷରେ ପରଦିନ ଚୋରି କରିଥିବା ସମସ୍ତ ସାମଗ୍ରୀ ଫେରାଇ ଦେବା ସହ କାନ୍ଥରେ ଏକ ଚିଠି ଲେଖି ଘର ମାଲିକଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଜଣେ ମହାନ ସାହିତ୍ୟଙ୍କ ଘରୁ ଚୋରି କରିବା ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, A1 ଓଡ଼ିଆ।